ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ ପଢ଼ୁଥିଲେ ଅଙ୍କ। ଅଙ୍କ ପଢ଼ି ଜଣେ ଗଲା ଆଉ ରହିଲା ଏକ। ଧାନ ଖାଇ ସିଏ ଗଲା ଆଉ ରହିଲା ଶୂନ।